ବାଣପୁର ଥାନାର ସବ୍ ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳଙ୍କ ବଦଳି ବାତିଲ ଦାବିରେ ମହିଳା ଗୋଷ୍ଠୀଙ୍କ ଅନଶନ। ବାଣପୁର ଥାନାର ସବ୍ ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳଙ୍କ ବଦଳି ବାତିଲ ଦାବିରେ ଆଜି ବାଣପୁର ବ୍ଲକର 15 ଗୋଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟାମାନେ ବାଣପୁର ଥାନା ପରିସରରେ ଧାରଣା ଦେବା ସହ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଣପୁର ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ମହିଳାମାନେ ଗତ 5 ତାରିଖ ଦିନ ବାଲୁଗାଁ ଉପଖଣ୍ଡ ପୋଲିସ ଅଧିକାରୀ ସୁରେଶ କୁମାର ଦାସଙ୍କୁ ମଧ୍ୟ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଥାନାଧିକାରୀ ଦାବିପତ୍ର ଗ୍ରହଣ କରି 2 ଦିନ ସମୟ ମାଗିଛନ୍ତି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିବା ସହ ତାଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି 2 ଦିନ ମଧ୍ୟରେ ବଦଳି ଅର୍ଡର ବାତିଲ ନ ହୁଏ, ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ଶହ ଶହ ମହିଳା ବାଣପୁର ଥାନା ଘେରାଉ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ପୋଲିସ କର୍ମୀ ଭାବେ ଶ୍ରୀ ବିଶ୍ୱାଳ ଗରିବ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିଆସୁଥିବାରୁ ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସମର୍ଥନ କରିଛନ୍ତି। ବାଣପୁରରେ ପ୍ରଥମ ଥର ଭାବେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ସପକ୍ଷରେ ମହିଳାଙ୍କ ଅତୁଟ ସମର୍ଥନ ଦେଖିବାକୁ ମିଳିଛି। ଅଧିକାରୀ ସପକ୍ଷରେ ଆନ୍ଦୋଳନ କରିଥିବା ଏହି ମହିଳା ଗୋଷ୍ଠୀର ନେତୃତ୍ୱ ନେଇଥିଲେ ବାସନ୍ତୀ ମହାରଣା, ସୁକାନ୍ତି ପଲେଇ, କୁନିବାଳା ଭୁଜବଳ, ଲକ୍ଷ୍ମୀ ଖଟେଇ, ଜାନକୀ ବିଷୋୟୀ ଆଦି ମହିଳା ନେତ୍ରୀମାନେ। ମହିଳାଙ୍କ ସୁରକ୍ଷା ତଥା ଗ୍ରାମାଞ୍ଚଳରେ ବେଆଇନ ମଦ ବିକ୍ରି ଉପରେ ଲଗାମ ଦେବାରେ ଶ୍ରୀ ବିଶ୍ୱାଳଙ୍କ କାର୍ଯ୍ୟ ପ୍ରଶଂସନୀୟ। ସମ୍ପ୍ରତି ବାଣପୁର ଅଞ୍ଚଳରେ ବହୁ ବେଆଇନ ମଦ ବିକ୍ରି ଠପ୍ ହେବା ସହିତ ଘରୋଇ ହିଂସା ମଧ୍ୟ କମ୍ ହୋଇଥିବା ଦେଖାଯାଇଛି। ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ସବ୍ ଇନ୍ସପେକ୍ଟର ଦିଗ୍ବିଜୟଙ୍କ କାର୍ଯ୍ୟକୁ ସେହି ଅଞ୍ଚଳରେ ସମସ୍ତେ ପ୍ରଶଂସା କରୁଥିବା ବେଳେ ସବ୍ ଇନ୍ସପେକ୍ଟରଙ୍କ ବଦଳି ବାତିଲ କରିବାକୁ ଦାବି କରିଛନ୍ତି ମହିଳା ଗୋଷ୍ଠୀ।